ନଟିଆ ପଡୁଥାଏ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଖୁସି ସେଇ ସମୟରେ ନଟିଆ ପାଖକୁ ଆସିଲା। ଆସି କହିଲା, ଭାଇ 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 ମତେ ବହି ଦେ, ମୁଁ ପଢିବି, ମତେ ବହି ଦେ। ନଟିଆ କହିଲା, ଏ ବୋଉ, ଏ ଖୁସିକି ନେଲୁ, ମୁଁ ପଢିବି, ମତେ ପଢେଇ ଦଉନି। ଆରେ ଖୁସି, ଭାଇ ବହି ଛାଡେ, ଭାଇ ବହି ଚିରି ଯିବ ପରା। ଖୁସି କହିଲା, ନାଇଁ ମୁଁ ଦେବିନି, ନାଇଁ ମୁଁ ଦେବିନି, ମୁଁ ବି ପଢିବି। ଜଟିଆ ଆସିକି କହିଲା, ଆରେ ମୋ ମାର କଣ ହେଲା? ସିଏ କାହିଁକି କାନ୍ଦୁଛି? ହେଇଟି ଶୁଣୁଛ, ତା ପାଇଁ ଗୋଟେ ବଜାରରୁ ଛବି ବହି ଆଣିଦବଟି। ନଟିଆକୁ ଜମା ପଢେଇ ଦଉନି, ତା ବହି ଖାଲି ଟାଣୁଛି। ହଉ, ବଜାର ଗଲେ ତା ପାଇଁ ବହି ଆଣିବି। ଏ ମା ଖୁସି, ତୁ ଆଉ କାନ୍ଦନା, ତୋ ପାଇଁ ଗୋଟେ ବଜାରରୁ ଭଲ ବହିଟେ ଆଣିବି। ଗେଣ୍ଡୁ ଡାକି ଡାକି ଆସୁଥାଏ, ନଟିଆ, ଏ ନଟିଆ, ଆସେ, ଆମେ ସ୍କୁଲ ଯିବା। ର ଗେଣ୍ଡୁ, ମତେ 5 ମିନିଟ୍ ଦେ, ମୁଁ 10 ମିନିଟରେ ରେଡି ହେଇଯାଉଛି। ହେ ଭଗବାନ, କହିଲା ମତେ 5 ମିନିଟ୍ ଦେ, ମୁଁ 10 ମିନିଟରେ ରେଡି ହେଇଯିବି। ନଟିଆ ଖୁସି ମନରେ ଦୌଡ଼ି ଦୌଡ଼ି ଗଲା ରେଡି ହବା ପାଇଁ। ରେଡି ହୋଇସାରି ସ୍କୁଲ ଯିବା ପାଇଁ ବାହାରିଲା। ଖୁସି କହି କହି ଆସୁଥାଏ, ମୁଁ ବି ଭାଇ ସହ ସ୍କୁଲ ଯିବି। ଭାଇ ତୁ ମତେ ତୋ ସାଙ୍ଗରେ ସ୍କୁଲ ନେଇକି ଯା। ଖୁସି ଛାଡେ ମୋ ବ୍ୟାଗ, ଡେରି ହେଲାଣି ପରା, ସେପଟରେ ଗୁଲି ସାରେ ମାରିବେ। ଖୁସି, ମୋ ମାଟା ପରା, ତୁ ଛାଡେ, ସେ ସ୍କୁଲ ଯାଉ। ଶୁଣ, ତୁମେ ଯାଅ ବଜାରକୁ, ଖୁସି ପାଇଁ ଗୋଟେ ସ୍କୁଲ ବ୍ୟାଗ ଆଉ ଗୋଟେ ଛବି ବହି ନେଇ ଆସିବ, ହେଲା? ହଁ ଯାଉଛି, ଏବେ ମୋ ମା ପାଇଁ ଗୋଟେ ବଜାରରୁ ନେଇକି ଆସୁଛି। ମାଳତୀ, ମାଳତୀ, କୁଆଡେ ଗଲ? ଆସ, ଖୁସିକି ନେଇକି ଆସ। ଓହୋ, କଣ ହେଲା କହିଲ? ଦେଖ ଖୁସି, ମୁଁ ତୋ ପାଇଁ ପାଣି ବୋତଲ, ବ୍ୟାଗ ଆଉ ଛବି ବହି ବି ଆଣିଛି। ତୁ କାଲିଠୁ ଅଙ୍ଗନବାଡି ଯିବୁ ପଢିବା ପାଇଁ। ଖୁସି ଉଠିକି ଡାକିଲା, ବୋଉ, ବୋଉ, ସକାଳ କେତେବେଳେ ହବ? ଆରେ ଶୋଇକି ଉଠିଲେ ସକାଳ ହବ, ତୁ ଶୋଇପଡ। ଖୁସି ଉଠିକି ପୁଣି ଡାକିଲା, ବୋଉ, ବୋଉ, ସକାଳ ହେଲାଣି ଉଠେ। ଓହୋ, ଏ ପିଲାଟା ନିଜେ ଶୋଉନି କି କାହାକି ବି ଶୁଆଇବାକୁ ଦଉନି। ଓହୋ, ଶୋଇପଡ ଖୁସି, ସକାଳ ହେଲେ ମୁଁ ଡାକିଦେବି। ଖୁସି ଅଙ୍ଗନବାଡି ଯିବ ବୋଲି ସକାଳୁ ସକାଳୁ ଉଠି ବାହାରି ପଡିଲା। ଆଲୋ ଖୁସି, ସକାଳୁ ସକାଳୁ କୁଆଡେ ବାହାରିଛୁ? ଜେଜେ, ମୁଁ ପାଠ ପଢିବାକୁ ଯାଉଛି। ଆରେ ମୋ ମା ଟା ଏତେ ପାଠ ପଢିଲାଣି କିରେ, ସ୍କୁଲ ଯିବ ବୋଲି ବାହାରିଲାଣି।